ଆଜ୍ଞା ନମସ୍କାର। ମୁଁ ଗୋଟେ କଥା ମୋ ଓଡ଼ିଶାବାସୀମାନଙ୍କୁ କହିବା ପାଇଁ ଯାଉଛି କି ଆମର ଯେଉଁ ରିସେଣ୍ଟ ଯେଉଁ ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣାଟି ଘଟିଲା, ସେ ଯାହା ବି ହେଉ ଏକ ଦୁର୍ଘଟଣା ଥିଲା। ଇଣ୍ଟରଲକିଂ ସିଷ୍ଟମ୍ରେ ପ୍ରୋବ୍ଲେମ୍ ହେଉ କି ଲୋକୋ ପାଇଲଟ୍ଙ୍କ ପ୍ରୋବ୍ଲେମ୍ ହେଉ, ତାହା ତ ଗଭର୍ଣ୍ଣମେଣ୍ଟ ଡିସିସନ୍ କରିବ ବା ତଦନ୍ତ କରୁଛି ଏବଂ ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଯାଇଛି କି ଏ ଘଟଣାରେ ସତ୍ୟାସତ୍ୟ ଜଣାଇବା ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆମର ଏଇ ଯେଉଁ କିଛି ଗଣମାଧ୍ୟମ, ୱେବ୍ ମିଡ଼ିଆ କି ନ୍ୟୁଜ୍ ଚ୍ୟାନେଲ୍, ଯେଉଁ ନ୍ୟୁଜ୍ ଗୁଡ଼ାକ କିଛି ମୂଲ୍ୟ ନାହିଁ, ଭିତ୍ତିହୀନ ନ୍ୟୁଜ୍ ଯେଉଁ ଚଲାଉଛନ୍ତି କି ରାତିରେ ଆମେ ଶୋଇପାରୁନୁ, ଶବ୍ଦ ହେଉଛି କି ପଚା ଦୁର୍ଗନ୍ଧ ବାହାରୁଛି, ଆମେ ସେପଟେ ଯିବା ପାଇଁ ଡର ଲାଗୁଛି, ସେଇ ଭାଇମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି କି ଭାଇମାନେ, ମିଡ଼ିଆରେ ବାଇଟ୍ ଦେବା ପୂର୍ବରୁ ଆପଣ ଗଭର୍ଣ୍ଣମେଣ୍ଟକୁ କୁହନ୍ତୁ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସେଇଟା ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଯଦି ଆପଣଙ୍କ ଗଭର୍ଣ୍ଣମେଣ୍ଟ, ଆପଣଙ୍କ କଥା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରଖିବ, କାହିଁକିନା ଆପଣ ଦେଶର ଜଣେ ନାଗରିକ, ଆପଣଙ୍କର ଅଧିକାର ଅଛି, ଆପଣଙ୍କର ମୌଳିକ କର୍ତ୍ତବ୍ୟ ଅଛି। ଆପଣ ମିଡ଼ିଆରେ ବାଇଟ୍ ଦେବା ପୂର୍ବରୁ ମୁଁ ଆପଣଙ୍କୁ, ସମସ୍ତ ଭାଇମାନଙ୍କୁ, ଯେଉଁ ଆମର ନିକଟସ୍ଥ ବାହାନଗାରେ ଯେଉଁ ଭାଇମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ଜଣାନ୍ତୁ। ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଭାଇ, ରିକ୍ୱେଷ୍ଟ କରୁଛି କି ଆପଣ ସେଇଭଳି ନ୍ୟୁଜ୍ ବାରମ୍ବାର ପ୍ରଚାର ପ୍ରସାର କରନ୍ତୁ ନାହିଁ। କାହିଁ ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହୁଛି, ସମସ୍ତଙ୍କ ପାଖରେ ଡାଟା ରହୁଛି, ସମସ୍ତେ ୟୁଜ୍ କରୁଛନ୍ତି। ଆମ ଘର ମଧ୍ୟ ବାହାନଗାରୁ 15 କିଲୋମିଟର ଭିତରେ ହେବ। ମୁଁ ମଧ୍ୟ ଦେଖିବାକୁ ଯାଇଥିଲି, କିନ୍ତୁ ଆପଣମାନେ ମଧ୍ୟ ଦେଖିପାରିବେ, ମୁଁ ଗୋଟେ କେବଳ ଛୋଟ ପୋଷ୍ଟ ପକେଇଛି ୟୁଟ୍ୟୁବରେ ଆଉ ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ, ଫେସବୁକ୍ ହଉ, ଟ୍ୱିଟର୍ ହଉ, ୟୁଟ୍ୟୁବ୍ ହଉ କି ହ୍ୱାଟ୍ସଅପ୍ ଷ୍ଟାଟସ୍ ହଉ, ମୁଁ କୌଣସିଥିରେ କିଛି ବି ପକାଉନାହିଁ। କାହିଁକିନା ଯାହା ଘଟିଗଲା, ଏହା ତ ବହୁତ ବଡ଼ ଦୁଃଖ ଘଟଣା ଆମ ସାରା ଇଣ୍ଡିଆ ପାଇଁ, ଆମ ଭାରତ ପାଇଁ। ମୁଁ ସେଥିପାଇଁ ଅନୁରୋଧ କରୁଛି ମୋ ଭାଇମାନଙ୍କୁ କି ଦୟାକରି ଏଭଳି ନ୍ୟୁଜ୍ ବାରମ୍ବାର ବାରମ୍ବାର ପ୍ରସାର ପ୍ରଚାର କରନ୍ତୁ ନାହିଁ। କାହିଁକିନା ଆମମାନେ ଫିଜିକାଲି, ମେଣ୍ଟାଲି ହାରେସ୍ ହେଉଛୁ। ଆମେ ଟ୍ରେନରେ ଯିବା ପାଇଁ ମଧ୍ୟ ଡରୁଛୁ। ଆମ ଘର ମଧ୍ୟ ରେଲୱେ ଷ୍ଟେସନ୍ ପାଖରେ। ଆମେ ଟ୍ରେନ୍ର ଆବାଜ ଶୁଣିଲା ବେଳକୁ ଆମକୁ ବହୁତ ଭୟ ଲାଗୁଛି, ଡର ଲାଗୁଛି। ମୁଁ ଅନୁରୋଧ କରିବି ମୋର ଭାଇମାନଙ୍କୁ, ସାଧାରଣ ମୋର ସାଧାରଣ ଜନସାଧାରଣଙ୍କୁ ମଧ୍ୟ କି ଆପଣମାନଙ୍କର ଯାହା ବି ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ଦୟାକରି ଆପଣ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଧନ୍ୟବାଦ।